କୋଉଠି ଯାଉଛ? ଅର୍ଜେଣ୍ଟ ଭିତରକୁ ଯିବାର ଅଛି। ରୁହ ରୁହ ରୁହ, କ'ଣ ହେଲା ଅର୍ଜେଣ୍ଟ? ତମେ କ'ଣ କିଛି ଜାଣିପାରୁନ? ତମେ କ'ଣ କିଛି ବୁଝୁନ? ପୁରା ବିଶ୍ୱ ଯୋଉ ଚିନ୍ତାରେ ଅଛି, ତମ ହୃଦୟ ଭିତରେ କ'ଣ କିଛି ପଶୁନି? ହଁ, ତମେ କହୁଛ ହିଟଲର ଭଳିଆ ଭିତରକୁ ଯାଉଛ, ବୁଝିଲ? ପ୍ରଥମେ ଫଣ୍ଡା କ୍ଲିଅର ହୁଅ। ବର୍ତ୍ତମାନ ଆଜି ଯୋଉ ବିଶ୍ୱ ଯୋଉ ଚିନ୍ତାରେ ଅଛି, ସେଇଟା ଆମେ ବି ରିଏଲାଇଜ୍ କରିବା କଥା, ବୁଝିଲ ନା? ଏବେ ତମେ କେଉଁଠିକି ଯିବ? ବେଡ୍ରୁମ୍କୁ ଯିବ, କିନ୍ତୁ ଯିବନି। ତମେ ବର୍ତ୍ତମାନ ବାଥରୁମ୍କୁ ଯାଅ, ଯାଇକି ତମର ଯେତେ ବି କଷ୍ଟ୍ୟୁମ୍ ଅଛି ସବୁ ଯାଇକି କ'ଣ କରିବ, ଡିଟର୍ଜେଣ୍ଟରେ ତାକୁ କ୍ଲିନ୍ କରିବ। କ୍ଲିନ୍ କରିସାରିଲା ପରେ ନିଜେ ଗାଧେଇବ, ଗାଧେଇ ସାରିଲା ପରେ ଘର ଲୋକମାନଙ୍କ ସହିତ ମିଶିବ, ବୁଝିପାରିଲ କି ନାହିଁ? ପୁରା କା ପୁରା କ୍ଲିନ୍ ହେଲା, ସେମିତି କରିବ। ଯାଇକି ଯାଅ ବାଥରୁମ୍, ବେଡ୍ରୁମ୍ ନୁହେଁ, ବାଥରୁମ୍, ବୁଝିଲେ? ଦର୍ଶକ ବନ୍ଧୁ, ଆମେ ସମସ୍ତେ କାମ କରୁଛେ। ଯେତେବେଳେ ଆମେ କାମ ସାରିକି ଘରକୁ ଆସୁଛେ, ପ୍ରଥମେ କ'ଣ କରୁଛେ, ଘର ଲୋକମାନଙ୍କ ସହିତ ମିଶୁଛେ, କିନ୍ତୁ ନାହିଁ ସେମିତି ନୁହେଁ। ପ୍ରଥମେ ଆସିବା ବାଥରୁମ୍, ସେଠି ଆମର ଯେଉଁ ବି କଷ୍ଟ୍ୟୁମ୍ ଅଛି ଭଲସେ ଧୋଇବା, ତାପରେ ନିଜେ ପରିଷ୍କାର ଗାଧେଇବା, ଗାଧେଇ ସାରିଲା ପରେ ଘର ଲୋକମାନଙ୍କ ସହିତ ମିଶିବା। ଇଏ ଯେଉଁ ସିଚୁଏସନ୍ ଚାଲିଛି, ଏଥିରେ ଆମେ ସମସ୍ତେ ଗୋଟେ ଗୋଟେ ଯୋଦ୍ଧା, ଆମେ ନିଜେ ନିଜ ସହ ଲଢ଼େଇ କରିବା। ଏ କରୋନା ମହାମାରୀକୁ ଯେମିତି ଆମେ ପୁରା ସମୂଳେ ନିପାତ କରିଦେବା, ତେବେ ଯାଇକି ଆମେ ଭଲ ରହିବା। ତ ଏ ସନ୍ଦେଶ ହେଉଛି ଆପଣ ସମସ୍ତଙ୍କ ପାଇଁ, ସମସ୍ତେ ନିଜେ ନିଜେ ସଚେତନ ହୁଅନ୍ତୁ, ଆଉ ଆପଣଙ୍କ ପରିବାରକୁ ରକ୍ଷା କରନ୍ତୁ। ସାରା ଦେଶରେ ବର୍ତ୍ତମାନ କରୋନାର ଚିନ୍ତା, ପ୍ରତ୍ୟେକଟି ପରିବାରରେ କରୋନାକୁ ନେଇ ଯେଉଁଭଳି ବର୍ତ୍ତମାନ ବାତାବରଣ ସୃଷ୍ଟି ହୋଇଛି, ତାକୁ ରୋକିବା ପାଇଁ ସଚେତନତା ହିଁ ହେଉଛି ଏକମାତ୍ର ମୂଳ ରାସ୍ତା। ତେଣୁ କିଛି ବି ଭୟଭୀତ ହୁଅନ୍ତୁ ନାହିଁ ଦର୍ଶକ ବନ୍ଧୁ, ସଚେତନ ରୁହନ୍ତୁ, କରୋନାକୁ ମୁକ୍ତ କରନ୍ତୁ। ଆରେ ନିର, ସେଲୁନ୍ ଯାଇଥିଲୁ, କ'ଣ ଛୁଟି ଦାଢ଼ି କାଟିଲୁ ନା ପଳେଇଲୁ? ପୋଲିସ କ'ଣ ଗୋଡ଼େଇଲା ନା କ'ଣ ରେ? ଆରେ ଭାଇ କ'ଣ କରିବି, ପୋଲିସ କ'ଣ ମୋତେ ଛାଡ଼ିଲା? ସେ ଛୁଟି ଦାଢ଼ି କାଟିବା ଆଉ ମୋର ଭାଗ୍ୟରେ ନାହିଁ, କ'ଣ କରିବି ଭାଇ, ସବୁ ସେଲୁନ୍ ସ୍ପା ସବୁ ବନ୍ଦ। ଏ ଯେଉଁଭଳି କରୋନା ହେଇଛି, ଏ ଲକଡାଉନରୁ ବଞ୍ଚିବା ଭାରି କଷ୍ଟ, ପୋଲିସ ବାଡ଼ଉଛି ଭଲ କରୁଛି। ଭାଇମାନେ ଘରେ ରୁହନ୍ତୁ, ସୁରକ୍ଷିତ ରହିବେ, ନହେଲେ ଏ କରୋନା ଦାୟରୁ କେବେ ବଞ୍ଚିବେନି। ଲକଡାଉନକୁ ସଫଳ କରନ୍ତୁ, ଘରେ ରୁହନ୍ତୁ। ସତରେ ଦର୍ଶକ ବନ୍ଧୁ, କରୋନାକୁ ରୋକିବା ପାଇଁ ରାଜ୍ୟ ସରକାର, କେନ୍ଦ୍ର ସରକାର, ପୋଲିସ ପ୍ରଶାସନ ନିଜର ଜାନ ଲଗାଇ ପରିଶ୍ରମ କରୁଛନ୍ତି। ଖରାରେ ଯେଉଁଭଳି ଭାବରେ ପୋଲିସ ପ୍ରଶାସନ କାର୍ଯ୍ୟ କରୁଛି ନା, ତାକୁ ନ ଦେଖିଲା ଲୋକ କେବେ ବି ବିଶ୍ୱାସ କରିବନି। ଠିକ୍ ସେମିତି ମେଟ୍ରୋ ପରିବାରର ସମସ୍ତ ପ୍ରତିନିଧିମାନେ କୋଣେ ଅନୁକୋଣେ ଓଡ଼ିଶାର ସମସ୍ତ ଜାଗାରେ, ପ୍ରତିଟି ଜାଗାରେ ପ୍ରତ୍ୟେକଟି ଖବରକୁ ଆଣି, ଟିକନିକ ଖବରକୁ ଆଣି ଆପଣଙ୍କ ପାଖରେ ପହଞ୍ଚାଉଛନ୍ତି। ମେଟ୍ରୋ ଟିଭି ରାଜ୍ୟ ସରକାରଙ୍କ ସହିତ ଅଛି, ମେଟ୍ରୋ ଟିଭି କେନ୍ଦ୍ର ସରକାରଙ୍କ ସହିତ ଅଛି, ଆଉ ଆପଣମାନଙ୍କ ସହିତ ଅଛି। ସବସ୍କ୍ରାଇବ୍ କରନ୍ତୁ ମେଟ୍ରୋ ଟିଭିରେ, ସମ୍ପୂର୍ଣ୍ଣ ଟିକନିକ ଖବର ଦେଖିବାର ସୁଯୋଗ ନିଅନ୍ତୁ। ଆସନ୍ତୁ ସମସ୍ତେ ମିଶିବା, ଲକଡାଉନକୁ ସଫଳ କରାଇବା, ଆଉ ଏ କରୋନା ମହାମାରୀକୁ ସମୂଳେ ଧ୍ୱଂସ କରିଦେବା।